କ'ଣ କରିବି ବି ସେଇଟା ଠିକ୍ ନାହିଁ, କାହିଁକିନା 4 ମାସ ପୁରୀକି ଯେତେବେଳେ 5 ମାସ ଚାଲିଲାଣି, ସେଇଟା ବିଶ୍ୱାସ କେଉଁଠି? ଝିଅକୁ ଆଣିକି ଦେଇସାରିଲା ପରେ ଭରସାଟା ଆସିବ କି ଆଣିକି ଦେଲେ ବୋଲି, ସେମିତିରେ ତ ଆମେ କହିପାରିବୁନି କି ତାଙ୍କେ ଆଣିକି ଦେଇପାରିବେ କି ନ ଦେଇପାରିବେ, ସେଇଟା କେମିତି କହିପାରିବୁ? ବିଶ୍ୱାସ ବି ଆସୁନି ଟୋଟାଲି। ପୋଲିସ ଆସି ପହଞ୍ଚିଲାଣି ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ କରୁ। ହଁ, ବହୁତ ଥର ବାରମ୍ବାର ବି ଆସୁଛନ୍ତି, 4-5 ଥର ଆସିସାରିଲେଣି ଘରକୁ, ଆସି ବୁଝାବୁଝି କରୁଛନ୍ତି। ଆମେ ତ ମଧୁସୂଦନପୁର ସେ ପିହୁ ଘରକୁ ଯାଇଥିଲୁ, ତା ମା ଆଇମା ବାପା ଏମାନଙ୍କୁ ଭେଟିଲୁ, ତାଙ୍କଠୁ ତାଙ୍କର ଯେଉଁ ଦୁଃଖଭରା କାହାଣୀ ଶୁଣିଲୁ। 4 ମାସ ହେଲା ସିଏ ଯେଉଁ ମାନେ ଅକ୍ଷୟ ଅପିଆରେ ରହିଛନ୍ତି ଝିଅ ପାଇଁ, ତାପରେ ସେଠୁ ଆସିଲା ପରେ ଆମେ ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଭେଟିବା ପାଇଁ ଚାହିଁଲୁ, ସେ ନଥିଲେ। ଆମେ ଯାହା ଟେଲିଫୋନ୍ ଯୋଗେ ତାଙ୍କ ସହିତ ବାର୍ତ୍ତାଳାପ କରି ଯେତିକି ଜାଣିଲୁ, ସେ କହୁଛନ୍ତି ବର୍ତ୍ତମାନ ମୁଁ ତତ୍ପର ଅଛି, ଖୋଜୁଛି ଏବଂ ଆଶାବାଦୀ ଅଛି ଆମେ ପାଇବୁ। କିନ୍ତୁ ମୋ କହିବା କଥା ହେଉଛି ଯେ ବିଗତ 5 ମାସ ଧରିକି ଏ ତତ୍ପରତା କେଉଁଠି ଥିଲା? ଆଜି ଯେତେବେଳେ ମିଡ଼ିଆରେ ଆପଣମାନେ ଏ ଜିନିଷକୁ ମିଡ଼ିଆ ଲୋକଲୋଚନକୁ ଆଣିଲା ଏବଂ ଆମେ ଆସିଲୁ, ତାପରେ ଯେଉଁ ତତ୍ପରତା ପୋଲିସ ପ୍ରଶାସନ ଦେଖାଉଛି, ସେ ଯଦି ପୂର୍ବରୁ ଦେଖାଇଥାନ୍ତା ହୁଏତ ଝିଅ ଯେତେବେଳେ ମିଳିଯାଇ ସାରିଥାନ୍ତା। ବର୍ତ୍ତମାନ ସେ ଝିଅର କ'ଣ ହେଇଛି କେହି ଗ୍ୟାରେଣ୍ଟି ବି ଦେଇପାରିବେନି। ଆମେ ଭିକ୍ଟିମ୍ ଚାଇଲ୍ଡକୁ ଖୋଜିବା ପାଇଁ ସବୁ ସିନ୍ସିୟର୍ ଷ୍ଟେପ୍ ନେବା ପାଇଁ ତଦନ୍ତ ଅଧିକାରୀ ସୁପରଭିଜନ ଅଧିକାରୀକୁ ଡାଇରେକ୍ସନ୍ ଦିଆଯାଇଛି। ଆମେ ମଧ୍ୟ ଏଠି ସବୁ ମନିଟରିଂ ଆମେ ମଧ୍ୟ କରୁଛୁ ଆଣ୍ଡ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟାକୁ ରେସ୍କ୍ୟୁ କରିବା ପାଇଁ ଆମେ ସକ୍ଷମ ହେବୁ।